ମୋର ହରିଓମ୍ ମୋ ନାଁ ଶ୍ୟାମ ସୁନ୍ଦର ମରାଳ ମୁଁ ଜଣେ ପେସାର ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ 2008ରେ ବାପୁଜୀ ସହିତ ମୁଁ ଜଡ଼ିତ ହେଲି ଜଡ଼ିତ ହେଲା ପରେ ଜୀବନ ଯେଉଁ ଅନୁଭବ ନ କହିଲେ ନ ସରେ ତା ଆଗରୁ ମାନେ ଖରାପ ସାଙ୍ଗ ମାନେ ଆମିଷ ଫାମିଷ ଏଇସବୁ ଜିନିଷରେ ଜଡ଼ିତ ଥିଲି କିନ୍ତୁ ଧୀରେ ଧୀରେ ବାପୁଜୀଙ୍କ ସତ୍ସଙ୍ଗ ଯେପଟୁ ଜୀବନ ଆସିଲା ଏତେ ଉନ୍ନତି ଏତେ ମାନେ ଅନୁଭବ ନ କହିଲେ ନ ସରେ ମାନେ ସତ୍ସଙ୍ଗ ସେବା ଆଉ ସାଧନା ଦ୍ୱାରା ବହୁତ ଉନ୍ନତି ହେଇଛି ତାପରେ ଘରେ ଆମର ଆରମ୍ଭ କଲି ବାଲ୍ ସଂସ୍କାର କେନ୍ଦ୍ର ମାତୃପିତୃ ପୂଜନ ଦିବସ ତୁଳସୀ ପୂଜନ ଏଇସବୁ ଜିନିଷ ଗାଁ ଗାଁରେ ଆମେ ସବୁ ପହଞ୍ଚାଇଲୁ ଆଦ୍ୱାରା ଜୀବନରେ ମାନେ ଯେଉଁ ଅନୁଭବ ଆସୁଛି ମାନେ ଶାନ୍ତି ଆନନ୍ଦ ଆନ୍ତରିକ ଉନ୍ନତି ହେଉଛି ଆମେ ଚାରିଧାମ ବୁଲିଲେ ଯେଉଁ ଆନନ୍ଦ ଆସୁନି ତାଠୁ ଅଧିକ ଆନନ୍ଦ ଆନ୍ତରିକ ଉନ୍ନତି ହେଉଛି ତା ସହିତ ଆମେ ସମସ୍ତେ ପ୍ରତିବର୍ଷ ଦୀପାଳି ଅନୁଷ୍ଠାନ ଶିବରେ ଆସୁଛୁ ଏ ଅହମ୍ମଦାବାଦକୁ ଅହମ୍ମଦାବାଦରେ ଆସିଲା ପରେ ସକାଳୁ 4 ଆରମ୍ଭ ହୋଇଯାଉଛି ଗାଧୋଇ ପାଧୋଇ ପରେ ସେଇଠି ଆମେ ବ୍ୟାସମଣ୍ଡପ ପହଞ୍ଚୁ ସତ୍ସଙ୍ଗ ଆରମ୍ଭ ହୋଇଯାଉଛି ସତ୍ସଙ୍ଗ ପ୍ରାଣାୟାମ ହୋଗା ତା ସହିତ ଦିନସାରା ଯେଉଁ ଅନୁଭବ ହେଉଛି ସେଇଟା ମାନେ ଆମେ ନ କହିଲେ ନ ସରେ ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଏଇ ଯେଉଁ ଅନୁଷ୍ଠାନ ଶିବିରକୁ ଯେଉଁମାନେ ମାନେ ପ୍ରତ୍ୟେକ ଭାଇମାନଙ୍କୁ କହୁଛି ମାନେ ଯେ ଦୀକ୍ଷା ନିଅନ୍ତୁ କି ନ ନିଅନ୍ତୁ ଆସିବା ନିହାତି ଜରୁରୀ ଥରେ ଆସିକି ଦେଖନ୍ତୁ ମାନେ କେମିତି ଆପଣ ଅନୁଭବ ଆନନ୍ଦ ଯେଉଁ ଆନ୍ତରିକ ମାନେ ଆନନ୍ଦ ଆସୁଛି ତାଠୁ ନ କହିଲେ ନ ସରେ ଜୀବନ ତ ଲକ୍ଷ୍ୟ ସମସ୍ତେ ଘର ବିଲ୍ଡିଂ ଏସବୁ ତ କରନ୍ତି କିନ୍ତୁ ଅସଲି ଆନନ୍ଦ ହେଉଛି ନିଜ ଆତ୍ମାରେ ପହଞ୍ଚିବା ଭଗବାନଙ୍କୁ ପାଇବା ଯଦି ନ ପାଇବା ହେଲେ ପୁଣି ଆଉ ଥରେ ଜନ୍ମ ମରଣ ଚକ୍କରରେ ଆମେ ପଡ଼ିବା ହେଲେ ଭଗବାନ ରାମଚନ୍ଦ୍ର ଶ୍ରୀକୃଷ୍ଣ ଯେମିତି ଗୁରୁଦେବ ଥିଲେ ସେମିତି ପ୍ରତ୍ୟେକ ମଣିଷକୁ ଗୁରୁଦେବ ନିହାତି ଜରୁରୀ ଆମକୁ ତ ସେଇଟା ମିଳିଯାଇଛି ଆପଣ ବି ଅନୁଭବ କରନ୍ତୁ ଆପଣ ବି ଗୁରୁଦେବ କରନ୍ତୁ ଏବଂ ଜୀବନ ଆନ୍ତରିକ ଆନନ୍ଦ ଅନୁଭବ କରନ୍ତୁ ହରିଓ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ